ସଂସ୍କୃତିର ଠାକୁର ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ଅସୀମ କୃପାରୁ ଆଜି ଆମ ଓଡ଼ିଶା ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଏହି ବକ୍ସି ଜଗବନ୍ଧୁ ଉଚ୍ଚ ବିଦ୍ୟାଳୟର କ୍ରୀଡ଼ା ପ୍ରାଙ୍ଗଣରେ ଅନୁଷ୍ଠିତ ଲୋକକଳା ମହୋତ୍ସବର ପ୍ରାୟ ଶେଷ ପର୍ଯ୍ୟାୟ ଆସି ପହଞ୍ଚିଲାଣି। ଏଇଟା ସାର୍ ଲାଷ୍ଟ ତେବେ ଆମ ଭାରତ ବର୍ଷରେ ଯୋଉ ପୂର୍ବାଚାର୍ଯ୍ୟମାନେ ଆମ କଳା ପ୍ରତି ବିହଙ୍ଗାବଲୋକନ କରିଛନ୍ତି ତା ଭିତରେ ଆମେ ଦେଖିଛେ ଉତ୍କଳର ଜଣେ ବିଶେଷ କବି ଯିଏ ପ୍ରାଚୀନ ସଂସ୍କୃତ ଆଉ ଓଡ଼ିଆ ଛନ୍ଦକୁ ସମନ୍ୱୟ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ଓଡ଼ିଶାର କିଛି ବିଶିଷ୍ଟ ବ୍ୟକ୍ତି ଅଛନ୍ତି ଯାହାଙ୍କୁ ଏ ଭାରତ ନୁହେଁ ବିଶ୍ୱ ଜାଣେ। ତାମାନଙ୍କ ଭିତରେ ରାୟ ରାମାନନ୍ଦ, ଜୟଦେବ, ଶ୍ରୀଧର ଗୋସ୍ୱାମୀ, ପଠାଣି ସାନ୍ତ ଆଉ ତାର ଭିତରେ ଅନ୍ୟତମ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଯିଏ କଳାର କରଣୀ ଭିତରେ ସଂସ୍କୃତ ସାହିତ୍ୟକୁ ଏକ ନିର୍ଭୁଲ ଆଉ ଛନ୍ଦ ସାହିତ୍ୟକୁ ଏକ ନିର୍ଣ୍ଣାୟକ ପରିପନ୍ଥୀରେ ଛନ୍ଦ କାବ୍ୟ ଲେଖିଛନ୍ତି। ସେ କଣ କହିଲେ? ସେ କହିଲେ ଆମେ ଭାରତ ବର୍ଷରେ ମର୍ଯ୍ୟାଦାର ଏକ ପରିଛାପ ଦେଖିଛୁ। ଆପଣ ସତ୍ୟ ଯୁଗକୁ ଦେଖନ୍ତୁ, ସତ୍ୟ ଯୁଗରେ ଜଣେ ଥିଲେ ମର୍ଯ୍ୟାଦାର ପୁରୁଷ, ସେ ହେଉଛନ୍ତି ନାରାୟଣ, ଯାହାଙ୍କୁ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ କୁହାଗଲା। ତାପରେ ଆଉ ଜଣେ ଆସିଲେ ଭଗବାନ ରାମ, ଯାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଗଲା। ତାପରେ ଆସିଲା ଦ୍ୱାପର ଯୁଗ, କୃଷ୍ଣଙ୍କୁ ଲୀଳା ପୁରୁଷୋତ୍ତମ କୁହାଗଲା। ଆମେ ଜଗନ୍ନାଥଙ୍କୁ ଦେଖୁଛେ ଏସବୁ ପ୍ରେମ ପୁରୁଷୋତ୍ତମ। ଆଉ ଏତଦ୍ ବ୍ୟତୀତ ଆଉ ଯେତେ ରହିଲେ ଆମେ ବି ଜଣେ ଜଣେ ପୁରୁଷୋତ୍ତମ, ଆମେ ହଉଛେ ରସ ପୁରୁଷୋତ୍ତମ। ଦେଖିବେ ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ଇଏ ସବୁ ଭିତରେ ରସରେ ଅଛନ୍ତି, ଲୀଳାରେ ଅଛନ୍ତି, ପ୍ରେମରେ ଅଛନ୍ତି। କାହିଁ
ଆପଣ ଶଙ୍କରାଚାର୍ଯ୍ୟ ଯେ ଅଦ୍ୱୈତ ବେଦାନ୍ତ ସିଦ୍ଧାନ୍ତକାର ହେଇଥିଲେ ମଧ୍ୟ ସେ କହିଲେ ରସାନନ୍ଦ ରାଧା ସରସ ବପୁରାଲିଙ୍ଗନ ସୁଖମ। ନିଜେ ଜଗନ୍ନାଥ ରାଧାଙ୍କୁ ଆଲିଙ୍ଗନ କରିବାରେ ରସର ଆଲିଙ୍ଗନ କରିବାରେ ଅତି ପ୍ରବୀଣ ଥିଲେ। ଆମ ଜିଲ୍ଲାପାଳ ଆଉ ଯୋଉମାନେ ଅଧିକାରୀ ଯୋଉମାନେ ନିର୍ଣ୍ଣାୟକ ଭାବରେ ବିଚାରକ ଭାବରେ ବସିଛନ୍ତି ସେ ହଉଛନ୍ତି ରସିକ ରସ ବିକାଶ। ଆପଣମାନେ ରସର ଏକ ମର୍ଯ୍ୟାଦାବନ୍ତ ପ୍ରତୀକ ଖାଲି ରସିକ ହେଇଗଲେ ହବନି। ଆମେ ରାଧା ହବାକୁ ଜଣେ ରାଧା ହେଲେ ଆମେ କେମିତି ଭଲ ପାଇବା? କେମିତି ନା ମରିକି ଭଲ ପାଇବା। ମରିକି ଜଣେ ମରିକି ପ୍ରେମ କଲେ ସେ ପ୍ରେମ ହଉଛି ଅମର ପ୍ରେମ। ପୁରାଣରେ ତ ଅନେକ ମରିକି ପ୍ରେମ କରିଛନ୍ତି। ଆମ କଳିଯୁଗରେ ଜଣେ ରାଧାକୁ ଦେଖିବା କେମିତି ସେ କହିଥିଲେ ମଲା ପରେ ମୁଁ ଭଲ ପାଇବି, ମଲା ପରେ ବି ପ୍ରେମ କରିବି। କେମିତି ସେ କିଏ? ଆପଣ ମାନଙ୍କର ଉତ୍କଳମଣି। ସେ କଣ କହିଲେ? କହିଲେ ଯେତେବେଳେ ମୋ ପ୍ରାଣ ଚାଲିଯାଏ, ପ୍ରାଣ ଚାଲିଗଲା ବେଳେ ମୋର କଣ କରିବ? ବିଶ୍ୱ ଦେହ କହିଲେ ମୁଁ ବଞ୍ଚିଥିବା ବେଳେ ମୁଁ କାୟିକ ବାଚିକ ମାନସିକ ଶାରୀରିକ ସ୍ତରରେ ଯେତିକି ଉତ୍କଳ ସେବା କରିଛି ମୁଁ ମରିଗଲା ପରେ ବି ସେବା କରିବି। ବିଶ୍ୱ ମୋର ଏ ଦେଶ ମାଟିରେ ମୋ ଦେହ ମିଶିଯିବ। ଆଜି ଯୋଉ ଆମେ ପକ୍କା ରାସ୍ତା ଦେଖିଲେ ଗୋପବନ୍ଧୁ ଯୋଜନା ଦେଖୁଛେ ତାକୁ ଗୋପବନ୍ଧୁ ସ୍ୱପ୍ନ ଦେଖିଥିଲେ ଆଉ କେହି ସ୍ୱପ୍ନ ଦେଖିନାହାନ୍ତି। ଏ ଦେଶର ସ୍ୱରାଜ୍ୟ ସେ ଏକ ସାକାର ସ୍ୱପ୍ନ। କହିଲେ ଦିନେ ସମୟ ଆସିବ ମୋ ଗାଁ ସୁଆଣ୍ଡ ଖାଲ ନଥିବ, ମୋ ଲୋକମାନେ ଦୁଃଖରେ ଆସିବେ ସୁଖରେ ଆସିବେ। ମରି ସାରିବା ପରେ ପ୍ରେମ, ଏଇ ପ୍ରେମ କିଏ କରିଥିଲେ? କଳିଯୁଗରେ ଗୋପବନ୍ଧୁ, ଦ୍ୱାପର ଯୁଗରେ ରାଧା। ସେ ସଖୀମାନଙ୍କୁ କଣ କହିଲେ? ଆମମାନଙ୍କର ଅଭିମନ୍ୟୁ ସାହିତ୍ୟ ବିଦଗ୍ଧ ଚିନ୍ତାମଣି ଆଉ ଜୀବନ ଗଲେ କହିନଥିଲେ ମୁଁ କୃଷ୍ଣଙ୍କୁ ବଞ୍ଚିଥିଲା ବେଳେ ଭଲ ପାଏ। କହିଲେ ମୁଁ ମଲା ପରେ ତାଙ୍କ ବଂଶୀ ଯୋଉ ଦିଗରୁ ଶୁଭୁଥିବ ମତେ ସେଇଆ ତାଙ୍କ ଚଲା ପଥରେ ମତେ ପୋତି ସେ ମୁହ ଉପର ଦେଇଯିବେ। ଆମେ ଗୋପବନ୍ଧୁ ରାଧାଙ୍କୁ ଦେଖିଛୁ, ରାଶେଶ୍ୱରୀ ରାଧାଙ୍କୁ ଦେଖିଛେ, ଆଉ ଜଣେ ରାଧାଙ୍କୁ ଆମେ ପାଇଛେ ସେ କହିଥିଲେ ମଲା ପରେ ବି ମୁଁ ଭଲ ପାଇବି। ସେ ହଉଛନ୍ତି ସୀତା। ଯୋଉଦିନ ଦିବ୍ୟ ମପିହି ବୈଦେହା ସାପବାଦ ଗୋତୋଜନା ରକ୍ଷଣ ଗୃହ ସ୍ଥିତ ମୂଳ ତଗ୍ନି ଶୁଦ୍ଧ ତୁ ନିଶ୍ଚୟ। ଯୋଉଦିନ ସୀତା ଅଗ୍ନିରେ ବସିବାକୁ ଯାଉଛନ୍ତି ଲକ୍ଷ୍ମଣ କହିଲେ ବା ସେ ସର୍ବଭକ୍ଷ ଭୂତାସ, ସେ ସବୁ ଖାଇଯାଏ ନା ମା ତମକୁ ଖାଇବ। ତମେ ଭସ୍ମ ହେଲା ପରେ ପ୍ରଭୁଙ୍କ ସେବା ମୁଁ କରିବି। ଆପଣ ମାନଙ୍କର ମେହେର ସ୍ୱଭାବ ସୀତା କଣ କହିଲେ? ଇଏ ଜୀବନ ରହିଲା ମତେ କହିଲେ ଜୀବନ ନ ହଇଲେ ମତେ ମରଣ। ସେ ବି
ସେବିକା କରାଇବ ପ୍ରଭୁ ଚରଣ ହେଲେ ମୁଁ ପଦ ସେବା କରିବି ଜଣେ ଦାସୀ ଜଣେ ସେବିକା ଜଣେ ପ୍ରେମିକା ସେବା ହଉଛି ପାଦରେ ଏବେ ବଞ୍ଚିଥିଲା ବେଳେ ପାଦ ସେବା କରୁଛି ମଲା ବେଳେ ବି ପଦ ସେବା କରୁଛି କେମିତି ମେହର କହିଛନ୍ତି ଏ ତନୁ ଦଗ୍ଧ ହେଲେ ହୋଇବ କହିଲେ ଏ ତନୁ ଭସ୍ମ ହେଲେ ହୋଇବ କ୍ଷାର ଆମ ଭାରତ ବର୍ଷରେ ଅନେକ କବି ଅଛନ୍ତି ଜାଗତିକ ରୂପ ଅଛନ୍ତି ବାସ୍ କିନ୍ତୁ କେହି ଭସ୍ମର ମୂଲ୍ୟ ଜାଣିନାହାନ୍ତି ମାଂସକୁ ହଁ। ପୁଅ ଝିଅମାନେ ଲକ୍ଷ୍ୟରେ ରଖିବେନି ଆହା ରୋହିତ ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ନାତି 11 ବର୍ଷ ପରେ ଭୁବନେଶ୍ୱର ଷ୍ଟେଟ ବ୍ୟାଙ୍କକୁ ଆସିଥିଲେ ମହାତ୍ମା ଗାନ୍ଧୀଙ୍କ ଚିତା ଭସ୍ମ ଥିଲା ବାସ୍ ଆପଣମାନେ କେହି କହିପାରିବେ ଆପଣଙ୍କ ପୁଅ ଝିଅମାନେ ଆପଣଙ୍କ ବହୁ ଲକରରେ ନେଇକି ଆପଣଙ୍କ ପାଉଁଶ ରଖିବ ଭସ୍ମ ରଖିବ କାହିଁକି ନା ସବୁ ପାଉଁଶର ଦାମ ଏକ ନୁହେଁ ଦେଖନ୍ତୁ ସେ ଦାମ କେମିତି କହିଲେ ଏ ଦେହ ଭସ୍ମ ହେଲେ ହୋଇବ କ୍ଷାର ଦେହ ପୋଡ଼ିଗଲା ପରେ ସରିଯାଏ ପାଉଁଶ ରହେ କରାଇ ଦେବ ନେଇ ପାଦ ପେଶାର ଯୋଉ ଗଛ ମୂଳେ ଦବ ସେ ଗଛ ହୃଷ୍ଟପୃଷ୍ଟ ହବ କାଠ କାଟିବ ସେ କାଠ ଯୋଉ ବୃକ୍ଷ ମୂଳରେ ମୋ ଦେହର ଅଂଶ ବିଶେଷ ସାର ହେଇଥିବ ସେ କାଠକୁ ନେଇ ଗୋଟେ ବର୍ଦ୍ଧକି ବଢେଇକି ଦବ ସେଥିରେ ଦୁଇଟି ପାଦୁକା ତିଆରି ପାଦୁକା ମୋ ପ୍ରଭୁଙ୍କୁ ପାଖରେ ଲଗେଇ ହେ ଗୁଣିଗଣ ମଣ୍ଡଳୀ ଭାରତ ବର୍ଷ ବ୍ୟତୀତ ଉତ୍କଳ ବ୍ୟତୀତ ଆଉ ଗୋଟିଏ ପୁଣ୍ୟଭୂମି ଆବିଷ୍କାର ହେଇଥିଲା ଯାହା ଭାରତ ବାହାରେ ଆମେ ମଶାଣିରେ ପୋଡ଼ା ହୁଏ ସମସ୍ତେ ମଶାଣିରେ ପୋଡ଼ାନ୍ତି ଭାରତ ବର୍ଷରେ 2 ପ୍ରକାର ମଶାଣି ଆମେ ଦେଖିଛୁ ଗୋଟେ ସନ୍ନ୍ୟାସ ମଶାଣି ଗୋଟେ ସଂସାରୀ ମଶାଣି ଆପଣ ମାନଙ୍କର ସଚି ରାଉତ ସେ ମଶାଣି ଚିତ୍ର ଲେଖିଛନ୍ତି କହିଲେ ମଶାଣି ଭିତରେ ପୁଣ୍ୟ ଅଛି ପ୍ରେମ ଅଛି ରାଧା ମଶାଣି ଭିତରେ ଅଛି ସଚି ରାଉତ କଣ କହିବେ ଆମେ ଗ୍ରାମ ସଂସାରୀ ମାନଙ୍କ ମଶାଣି ଯୋଉଠି ସଂସାରୀ ମାନେ ପୋଡ଼ାହାନ୍ତି ଯୋଉଠି କୁଲା ଥାଏ ଶିକା ଥାଏ ଛାଞ୍ଚୁରୀ ଥାଏ ମାଠିଆ ଥାଏ ଧନ୍ୟବାଦ ଧନ୍ୟବାଦ ବହୁତ ବଢିଆ ହେଇଛି ଧନ୍ୟବାଦ।